ଆପଣ କଣ ଭାବୁଛନ୍ତି ସଫଳତା କଣ କେବଳ ଭାଗ୍ୟରେ ଥାଏ? ସଫଳତା ଭାଗ୍ୟରେ ନୁହେଁ, ଆପଣଙ୍କ ଜିତ୍ ଉପରେ ନିର୍ଭର କରେ। ନମସ୍କାର, ମୁଁ ହଉଛି ଶୁଭମ। ଆଉ ଆଜି ଆମେ କଥା ହେବା କେମିତି ଆପଣ ନିଜ ସ୍ୱପ୍ନକୁ ହାସଲ କରିପାରିବେ। ଆମେ ସମସ୍ତେ ବଡ଼ ସ୍ୱପ୍ନ ଦେଖୁ, କିନ୍ତୁ ଯେତେବେଳେ କାମ କରିବାର ସମୟ ଆସେ ଆମେ ଅଟକି ଯାଉ। କେତେବେଳେ ଆଳସ୍ୟ ତ କେତେବେଳେ ଲୋକମାନଙ୍କ କଥା ଆମକୁ ପଛକୁ ଟାଣିନିଏ। ଆମେ ଭାବୁ କାଲି କରିବୁ, କିନ୍ତୁ ସେ କାଲି କେବେ ଆସିନାହିଁ। ଆପଣ ନିଜକୁ ପଚାରନ୍ତୁ, ଆମେ କଣ ସେଇ ଭିଡର ଅଂଶ ରହିବାକୁ ଚାହୁଁଛୁ, ନା ଭିଡରୁ ଅଲଗା ହେଇକି ନିଜର ଏକ ପରିଚୟ ସୃଷ୍ଟି କରିବା ପାଇଁ ଚାହୁଁଛୁ? ମନେ ରଖନ୍ତୁ, ଗୋଟିଏ ସିଂହ ଯେତେବେଳେ ଶିକାର କରେ ସେ 100 ଥର ଭାବେ ନାହିଁ। ସେ କେବଳ ଲକ୍ଷ୍ୟ ସ୍ଥିର କରେ ଏବଂ ଝାମ୍ପି ମାରେ। ଆପଣଙ୍କ ଲକ୍ଷ୍ୟ ଯାହା ବି ହଉ, ପାଠପଢା, ଚାକିରି କିମ୍ବା ବ୍ୟବସାୟ, ଆଜି ହିଁ ନିଷ୍ପତ୍ତି ନିଅନ୍ତୁ। ସଫଳତା ପାଇଁ କୌଣସି ଲିଫ୍ଟ ନାହିଁ, ଆପଣଙ୍କୁ ପାହାଚ ଚଢିବାକୁ ହିଁ ପଡିବ। ହୁଏତ ଆପଣ ପଡିଯାଇପାରନ୍ତି, ହୁଏତ ଆପଣ ହାରିଯାଇପାରନ୍ତି, କିନ୍ତୁ ଯିଏ ହାରିବା ପରେ ପୁଣି ଛିଡା ହୁଏ, ଦୁନିଆ ତାକୁ ହିଁ ମନେ ରଖେ। ଏହି ଚ୍ୟାନେଲ ମୋଟିଭେସନ ବାଇ ଶୁଭମ ମାଧ୍ୟମରେ ମୁଁ ଆପଣଙ୍କୁ ପ୍ରତିଦିନ ମନେ ପକାଇଦେବି ଯେ ଆପଣ କଣ କରିପାରିବେ। ଆମେ ଏଠାରେ କେବଳ କଥା ହେବା ନାହିଁ, ବରଂ ଜୀବନ ବଦଳାଇବା ପାଇଁ ଶିଖିବା। ଆଉ ମୋର ଲକ୍ଷ୍ୟ ହେଉଛି ଓଡ଼ିଶାର ପ୍ରତିଟି ଯୁବପିଢ଼ିଙ୍କୁ ସଶକ୍ତ କରିବା। ତେବେ ଆପଣ ପ୍ରସ୍ତୁତ ତ? ଯଦି ଆଜି ଏହି କଥାଟି ଆପଣଙ୍କ ଭିତରେ ଟିକେ ବି ନିଆଁ ଲଗେଇ ଦେଇଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ ମୁଁ କରିପାରିବି। ଦେଖା ହେବା ପରବର୍ତ୍ତୀ ଭିଡିଓରେ। ଜୟ ଜଗନ୍ନାଥ। ଧନ୍ୟବାଦ।